ଆଜିର ନୂତନ ଶବ୍ଦ ହେଉଛି ABUT। ଆକୁ ଆମେ ଉଚ୍ଚାରଣ କରିବା ଏବଟ୍। ଏବଟ୍ ଏବଟ୍ର ଅର୍ଥ ହେଉଛି ଯେତେବେଳେ କୌଣସି ଜମି, ଘର ବା ଅଞ୍ଚଳ ଅନ୍ୟ କିଛି ସହ ଲାଗି ରହିଛି ତାକୁ ଆମେ କହିବା ଏବଟ୍। ଓଡ଼ିଆର ଅର୍ଥ ହେଉଛି ସୀମା ଲାଗିଥିବା, ସୀମାବର୍ତ୍ତୀ ହେବା କିମ୍ବା ନିକଟବର୍ତ୍ତୀ ହେବା। ଉଦାହରଣ ସ୍ୱରୂପ ବୁଝିବା, ଦେୟାର ହାଉସ୍ ଏବଟ୍ସ ଦ ରିଭର, ମାନେ ସେମାନଙ୍କ ଘରଟି ନଦୀର ସୀମାକୁ ଲାଗିଛି। ଦେୟାର ଅର୍ଥ ହେଉଛି ସେମାନଙ୍କ, ହାଉସ୍ର ଅର୍ଥ ହେଉଛି ଘରଟି, ଏବଟ୍ସର ଅର୍ଥ ହେଉଛି ସୀମାକୁ ଲାଗିଛି, ରିଭର ଅର୍ଥ ହେଉଛି ନଦୀର। ଦ୍ୱିତୀୟ ଉଦାହରଣ, ଆୱାର ଲ୍ୟାଣ୍ଡ ଏବଟ୍ସ ଦ ମେନ୍ ରୋଡ୍, ମାନେ ଆମ ଜମି ମେନ୍ ରୋଡ୍କୁ ଲାଗିଛି। ଆର ଅର୍ଥ ହେଉଛି ଆମ, ଲ୍ୟାଣ୍ଡର ଅର୍ଥ ହେଉଛି ଜମି, ଏବଟ୍ସର ଅର୍ଥ ହେଉଛି ରୋଡ୍କୁ ଲାଗିଛି। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି ନମସ୍କାର, ଜୟ ଜଗନ୍ନାଥ।